हेलो गाइस, वेलकम टू माय यूट्यूब चैनल। आज रो एक नया वीडियो आज हम जाछु ट्रैवलिंग करिया पई गुंचागागी। आपण माने ए वीडियो देखत हम तो आ बहुत मात्रा मजा मस्ती करत हम। ए देखन तो ये होछ मो संग विमल जे मते हेल्प करिया पई मते सहायता करिया पई से आसी छी। आ हम जाछु वर्तमान ट्रैवलिंग करिया पई। आ ए वीडियो आपण माने निश्चय देखत हम। हेलो गाइस, देखंतु पाखरे केते गुडी आघरे बळद आछंती। आ एठी गाई गुरु माने केमती चराउछंती बळद। ए सब गाई गुरु चराउछंती लोक माने समस्ते। आ एमिति गहळी हेचंती वर्तमान। ए देखंतु केते सुंदर सुंदर देखा जाछंती। ଏପଟେ କିଛି ଲୋକ ଅଛନ୍ତି, ସେପଟେ କରୁଛି ଗାଡ଼ି କରି ଚରାଉଛନ୍ତି। हेलो गाइस, देखंतु वर्तमान पहुंचिलु आमे गोसना टांगर। आउ किछि दूर अछि गुंडचा घाई पहुंचवा पई। सेठी के बले बार झर झर हे पानी मु गुड़ी को सब झरि आसछि एक पहाड़ तलु। आमे सेही देखिया पई जाउछु। आउ अपन मान को मते आमे देखाय। Thank you.
ଗାଡ଼ି ଅଛି ଆଉ ଲୋକମାନେ ସମସ୍ତେ ଜୀବଜୀବନ ଅଛନ୍ତି। ଏପଟେ କିଛି ଗାଡ଼ି ଅଛି ଜୀବଜୀବନ ଅଛି, ଏପଟେ ମଧ୍ୟ କିଛି ହେଉଛି ସେଇ ଝୁଲା ପୁଲ ଦେଖନ୍ତୁ, ଚାଲିଥିବା ଝୁଲା ପୁଲ ପାଣି କେତେ ବର୍ତ୍ତମାନ କେତେ ଶୁଖି ଯାଇଛି ଆଉ ଦେଖନ୍ତୁ ଇଏ ହେଉଛି ଝୁଲା ପୁଲ। ଏଠି ଜଣେ ଭାଇ ଏପଟେ ତଳପଟେ କେତେ ସୁନ୍ଦର ଦେଖାଯାଉଛି, ଏପଟେ ହେଉଛି ସେପଟେ ନଦୀ ଆଉ ଏପଟେ କିଛି ଲୋକ ଉଠାଉଛନ୍ତି ଫଟୋ, ବହୁତ ଲୋକ ଫଟୋ ଉଠାଉଛନ୍ତି ଆଉ ଏପଟେ କିଛି ଆସିଛନ୍ତି ଲୋକମାନେ ଆଉ ଏପଟେ ଦେଖନ୍ତୁ ଆହୁରି କେତେ ଗାଡ଼ି ଏଗୁଡ଼ା ଆସୁଛନ୍ତି ବୋଲିକି ନା କ'ଣ ଆରେ ବାପରେ କେତେ ସୁନ୍ଦର ଦେଖାଯାଉଛି ଏଠି ଏ ଝରଣାଟି ଆପଣମାନେ ତ ନିଶ୍ଚୟ ଦେଖିଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଲୋକ ଏଠି ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି। ଦେଖନ୍ତୁ କେତେ ଜୋରସୋରରେ ନଦୀ କିଭଳି ଭାବରେ ଝରଣା କିଭଳି ଭାବରେ ଝରଝର ଏ ବଢ଼ି ଆସୁଛି ଆଉ ଲୋକମାନେ କିଛି ଭିଡ଼ିଓ ମଧ୍ୟ ବନାଉଛନ୍ତି। ଏ ଦେଖନ୍ତୁ ହେଉଛି ଆମ କେନ୍ଦ୍ରୀୟ ଜିଲ୍ଲାର ଏକ ହରିଚନ୍ଦନପୁର ବ୍ଲକର ଗୁଣିଚା ଘାଇ ଯେ ଛୋଟ ଜଳପ୍ରପାତଟିଏ। ଏ ଛୋଟ ଜଳପ୍ରପାତରେ ଏତେ ଗୁଡ଼େ ପିପୁଲ ଏତେ ଗୁଡ଼େ ଲୋକ ଅଛନ୍ତି କିଭଳି ଭାବରେ ଲୋକ ଦେଖିବା ପାଇଁ ଆସିଛନ୍ତି। ଦେଖନ୍ତୁ ମୁଁ ତାଙ୍କ ବର୍ତ୍ତମାନ ଭିଡ଼ିଓ ବନେଇବା ପାଇଁ ଆସୁଛି, ଭିଡ଼ିଓ ବର୍ତ୍ତମାନ ବନାଉଛି ଆଉ ଆପଣମାନେ ଦେଖନ୍ତୁ ପଡ଼ୁଛି ଆଉ ଗାଧୋଇ
Halo dosto, dekhan tu, ekode kete loko aji video banatan.
ଦେଖନ୍ତୁ ଲୋକମାନେ କିଭଳି ଏଇ ଏଠାରେ କେତେ ଗାଧୋଉଛନ୍ତି, ଗାଧାଉଛନ୍ତି ଆଉ କିଛି ଲୋକ ଅଛି ଭିଡ଼ିଓ ମଧ୍ୟ ବନାଉଛନ୍ତି ସେମାନେ। ଏତେ ସୁନ୍ଦର ଜଳପ୍ରପାତ ଇଏ ଅଛି, ଆଉ ସେପଟେ ଏକ ଝୁଲା ପୋଲଟିଏ ଅଛି, ସେଠି ଯାଉଛି ନଦୀର ତଳ ଆଡ଼କୁ ଦେଇ ପାଣି ଗୁଡ଼ିକ ସବୁ ବଢ଼ିଯାଉଛି। ହ୍ୟାଲୋ ଗାଇସ୍, ଦେଖନ୍ତୁ କେତେ ଦିଶୁଛେ, କେତେ ଦିଶୁଛେ ପାଣି ଗଢ଼ିଛି, ଆଉ ଏଠାରେ ଲୋକମାନେ ସମସ୍ତେ କିଭଳି ଭାବରେ ଫଟୋ ଉଠାଉଛନ୍ତି। କେତେ ଲୋକ ଆପଣମାନେ ତ ଦେଖିପାରୁଥିବେ ଏଠି କେତେ ସାରା ଲୋକ, ଇଏ ହେଉଛି ଛୋଟ ଜଳପ୍ରପାତ ମଧ୍ୟରେ ସୁନ୍ଦର ଲାଗୁଛି ଏଠି। ଦେଖନ୍ତୁ ପୁରା ଜକା ପେଲା ଯେମିତି କି ଏକାଥରେ ଗହଳି ଚିମ୍ପୁଡ଼ି ମଧ୍ୟ ଗଳି ପାରିବନି ଏଠି ସେଭଳିଆ। ଉପର ବାଟେ ଦେଇ ଉଠୁଛି, ଦେଖନ୍ତୁ ସେପଟେ ମୋ ସାଙ୍ଗ ସେପଟେ କିଭଳି ବସିଛି। ଉପରୁ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ଜଳପ୍ରପାତଟି, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଚାଷୀ ଦେଖାଯାଉଛି। ଚାଲ ଯିବା।